ବିଜେଡିର ମିଶ୍ର ପର୍ବରେ କୋଭିଡ ନିୟମକୁ ଖୁବ୍ ବିଧାୟିକାଙ୍କ ସମେତ ରାଲିରେ ସାମିଲ ହେଲେ ହଜାର ହଜାର କର୍ମୀ। ନା ଅଛି ମାସ୍କ, ନା ସାମାଜିକ ଦୂରତ୍ୱ। ପ୍ରଶ୍ନ, ଶାସକ ଦଳ ପାଇଁ କ'ଣ ସବୁ ମାପ? ରାଜ୍ୟରେ 24 ଘଣ୍ଟାରେ 762 ପଜିଟିଭ, 18 ବର୍ଷରୁ କମ୍ 102 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 314। ସେପଟେ ପୁଣି 8 ଜୀବନ ନେଲା ଭାଇରସ। ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ଏବଂ ଆବଦ୍ଧ ପୂଜା ପ୍ରସଙ୍ଗ, କଟକବାସୀଙ୍କ ସ୍ୱାଭିମାନକୁ ରାଜ୍ୟ ସରକାରଙ୍କ ଅସମ୍ମାନ। ଲୋକଙ୍କ ଭାବାବେଗ ଆଗରେ ମୁଣ୍ଡ ନୁଆଇଲେ ସରକାର, ଆଜି ବୈଠକରେ ହୋଇପାରେ ନିଷ୍ପତ୍ତି। ପୂର୍ବରୁ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ, ଷଡ଼ଯନ୍ତ୍ର ହୋଇଥିଲା ବିଫଳ। ବିଧାନସଭା ମୌସୁମୀ ଅଧିବେଶନର ସପ୍ତମ ଦିନ ଆଜି 7 ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳ ମୁଲତବୀ ପ୍ରସ୍ତାବରେ ସରକାରକୁ ଘେରିପାରନ୍ତି ବିରୋଧୀ। ସରକାର ଆଣିବେ ଓବିସି ପ୍ରସଙ୍ଗରେ ସଂକଳ୍ପ ପ୍ରସ୍ତାବ। ପଞ୍ଚାୟତ ସଂଶୋଧନ ବିଲ୍ ସମେତ 4 ବିଲ୍ ଗୃହରେ ପାରିତ ହେବାର କାର୍ଯ୍ୟକ୍ରମ। ସରକାରଙ୍କ ଜିଦି, ନୋ ଆଇଏଫ୍ଏସ୍ ବଦଳି ପାଇଁ ଜଙ୍ଗଲ ପରିବେଶ ବିଭାଗର ବିଜ୍ଞପ୍ତି। ହେଲେ 302 ଦଫା ଲାଗିଥିବା ଡିଏଫ୍ଓଙ୍କୁ ବଦଳି ନ କରି ଗଜପତିରେ ରଖିଲେ ସରକାର। ସଂଗ୍ରାମ କେଶରୀଙ୍କୁ ବଦଳି କରା ନଯିବାକୁ ଉଠିଲା ପ୍ରଶ୍ନ। ପୁଣି ଅଭିଯୋଗ ହେଲା ଡିଏଫ୍ଓଙ୍କୁ ସୁରକ୍ଷା ଦେଉଛନ୍ତି ଜଙ୍ଗଲ ମନ୍ତ୍ରୀ। ଆଫଗାନିସ୍ତାନରେ ତାଲିବାନଙ୍କ ନୂଆ ସରକାର ଘୋଷଣା। ମୁଲ୍ଲା ହନସ ଅଖୁନ୍ଦ ଆଫଗାନିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ମୁଲ୍ଲା ଅବଦୁଲ ଗନି ବର୍ଦାର ଡେପୁଟି ପ୍ରଧାନମନ୍ତ୍ରୀ। ଅଖୁନ୍ଦଙ୍କୁ ଶୀର୍ଷ ନେତା କରିବା ପଛରେ ପାକିସ୍ତାନ ହାତ ଥିବା ଚର୍ଚ୍ଚା। ଏବଂ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଗର୍ଭକୁ ଅଧା ଚାଲିଗଲାଣି ହେରୋସୀମା ଶିଆଳି ପର୍ଯ୍ୟଟନ ସ୍ଥଳୀ। ସମୁଦ୍ର ଫୁଲୁଥିବାରୁ ପୁରୀ ଅରଖକୁଦା ଗାଁରେ ପଶିଲା ଚିଲିକା ପାଣି। ସେପଟେ ବାଲେଶ୍ୱର ଜଳେଶ୍ୱରରେ ସମୁଦ୍ର ବେଳାଭୂମିରେ 5 ଫୁଟିଆ ଢେଉକୁ ଦେଖି ଲୋକେ ଛାଡ଼ିଆ।